ପାଣି ଭିତରେ ମେଟ୍ରୋ ଟ୍ରେନ୍ର ପରିକଳ୍ପନା। କଲିକତାର ହୁଗୁଳି ନଦୀ ଭିତରେ ଏଣିକି ଦୌଡ଼ିବ ମେଟ୍ରୋ। ଭାରତୀୟ ରେଳବାଇ ଏହାର ପରିକଳ୍ପନା କରିଥିବା ବେଳେ ଖୁବ୍ ଶୀଘ୍ର ଏଥିପାଇଁ କାର୍ଯ୍ୟ ସମ୍ପନ୍ନ ହେବ। ଆମ ସହିତ ଡେପୁଟି ଚିଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। କ'ଣ ଆବଶ୍ୟକତା ପଡ଼ିଲା, କାହିଁକିନା ଆମେ କୋଲକାତାରେ ଦେଖୁଛୁ ବହୁତ ଦିନ ପୂର୍ବରୁ ମାଟି ତଳେ ମେଟ୍ରୋ ଯାଉଥିଲା, ଏବେ ଯେଉଁ ଅଣ୍ଡର ୱାଟର ମେଟ୍ରୋର ଦରକାର କ'ଣ ପଡ଼ିଲା? ଦେଖନ୍ତୁ, ଅଣ୍ଡର ୱାଟର ହାଓଡ଼ା ଷ୍ଟେସନଟା ଯେଉଁଟା କଲିକତାରୁ ହୁଗୁଳି ରିଭର ତଳେ କ୍ରସ୍ କରିକି ଏପଟେ ହାଓଡ଼ା ଷ୍ଟେସନଟା, ହାଓଡ଼ା ଷ୍ଟେସନଟା ହେଉଛି ମେନ୍ କଲିକତା ଆସିବା, ବାହାରୁ କଲିକତା ଆସିବା ମେନ୍ ଷ୍ଟେସନ ହାଓଡ଼ା ଷ୍ଟେସନ। ତ ହାଓଡ଼ା ଷ୍ଟେସନରେ ଆସିକି ଯେମିତି ଯାତ୍ରୀମାନେ ଯାହା ଫେସିଲିଟି ପାଇବେ ସେଇ ସକାଶେ ହାଓଡ଼ା ହାଓଡ଼ା ମୈଦାନରୁ ଏପଟରୁ ମେଟ୍ରୋର ଆବଶ୍ୟକତା ଥିଲା, ସେଇ ସକାଶେ ଏଇଟା ପ୍ରୋଜେକ୍ଟଟା ନିଆଯାଇଥିଲା। ବର୍ତ୍ତମାନ ଏଇ ଯେ ପ୍ରୋଜେକ୍ଟଟା ଚାଲୁଛି ଏଇଟା ଟୋଟାଲ 16.6 କିଲୋମିଟର ପର୍ଯ୍ୟନ୍ତ ଅଛି, ଆଉ ହାଓଡ଼ାରୁ ଓନ୍ଲି ନୁହେଁ, ହାଓଡ଼ା ଧର୍ମତଲା କଲିକତାର ହାର୍ଟ ଯେଟା ବା ଡାଲହାଉସି ଅଫିସ ପାଡ଼ା ୟା ଛାଡ଼ିକି ସିଆଲଦା ଷ୍ଟେସନ ଆଉ ଗୋଟେ ବଡ଼ ଷ୍ଟେସନ ବା କଲିକତାର ଆଇଟି ହବ୍ ଏଗୁଡ଼ିକ ସମସ୍ତ ଏଇ ରୁଟ୍ ଭିତରେ କଭର କରାହେଇଛି। ସୁତରାଂ ସେଇ ସକାଶେ ଏଇ ପ୍ରୋଜେକ୍ଟଟା ବହୁତ ଅର୍ଜେନ୍ସି ଥିଲା। ଟୋଟାଲ କେତେ ଡିଷ୍ଟାନ୍ସ କଭର କରିବ ଆଉ ପାଣି ଭିତରେ କେତେ ଡିଷ୍ଟାନ୍ସ ଯିବ? ଟୋଟାଲ ଡିଷ୍ଟାନ୍ସ ଯେମିତି ମୁଁ କହିଲି 16.5 କିଲୋମିଟର, ଆଉ ପାଣି ଭିତରେ ପାଣି କଭର କରିବ 540 ମିଟର, ଆଉ ଡେପ୍ଥ ହେଉଛି ମୋଟାମୋଟି 30 ମିଟର 100 ଫିଟ। କମ୍ୟୁନିକେସନ ଇଜି ହବ ଭାବୁଛନ୍ତି? ଡେଫିନେଟଲି ବହୁତ ହି କମ୍ୟୁନିକେସନ ଇଜି ହେଇଯିବ। ହାଓଡ଼ା ଷ୍ଟେସନ ଯାହା ଭିଡ଼ ଗହଳି ଥାଏ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଏଇ ମେଟ୍ରୋ ଆଭେଲ କଲେ ବହୁତ ଇଜି ଲୋକ ସେମାନେ ପହଞ୍ଚି ପାରିବେ, କଲିକତାରେ ପହଞ୍ଚି ପାରିବେ। ହୁଗୁଳି ନଦୀ ଅଛି, ନଦୀର 30 ମିଟର୍ସ ଡେପ୍ଥ ତଳେ ଗୋଟେ ଟନେଲ କରିବା କେତେ ଟାଇମ ଲାଗିଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା? ଟୋଟାଲ ଦେଖନ୍ତୁ 2 ବର୍ଷରେ କମ୍ପ୍ଲିଟ ହେଇଛି, ଓନ୍ଲି ଟନେଲ ପୋର୍ସନ ପାଇଁ 2 ମାସ ଭିତରେ ଏହାର ଯେ ଏଜେନ୍ସି ସେ ଟନେଲ କାମ କମ୍ପ୍ଲିଟ କରିଥିଲା। ବହୁତ ହି ଚ୍ୟାଲେଞ୍ଜିଂ କାମ ଥିଲା, ସେମାନେ ବହୁତ ହି ହାର୍ଡଲି କାମ କରିକି ବହୁତ ଜଲ୍ଦି କାମଟା କମ୍ପ୍ଲିଟ କରିଥିଲେ। ପୁରା ପ୍ରୋଜେକ୍ଟ କେବେ ଭିତରେ ସରିବ, କେବେ ଆମେ ଆଶା କରିବା ଯେ ମାଟି ତଳେ ଲୋକ ଯେଉଁ ପାଣି ଭିତରେ ଲୋକ ଯାଇପାରିବେ? ଦେଖନ୍ତୁ, ଏକ୍ସପେକ୍ଟେଡ ମାର୍ଚ୍ଚ 2024 ଭିତରେ କମ୍ପ୍ଲିଟ ହେଇଯିବ। ବର୍ତ୍ତମାନ ଆଗେ ଯେମିତି କହିଲି ବର୍ତ୍ତମାନ 12 ଷ୍ଟେସନ ଭିତରେ 8 ଷ୍ଟେସନ ଅଲରେଡ଼ି ଚାଲୁଛି, ଏଇ 4 ଷ୍ଟେସନ ପାଇଁ ମାର୍ଚ୍ଚ 2024 ଭିତରେ କମ୍ପ୍ଲିଟ ହେଇଯିବ ବୋଲି ଆଶା। କେଉଁଠୁ କେଉଁ ଯାଏଁ, କେଉଁଠୁ ଷ୍ଟାର୍ଟ ହେବ, କେଉଁଠି ଏଣ୍ଡ ହେବ, ଫାଷ୍ଟ ଆଣ୍ଡ ଲାଷ୍ଟ? ବର୍ତ୍ତମାନ ତ ଚାଲୁଛି, ବର୍ତ୍ତମାନ ଆଇଟି ହବ୍ ସେକ୍ଟର 5 କଲିକତା ସଲ୍ଟ ଲେକ୍ ସେକ୍ଟର 5 ବର୍ତ୍ତମାନ 8 ଷ୍ଟେସନ ଚାଲୁଛି, ସେଥିରେ ସିଆଲଦା ପର୍ଯ୍ୟନ୍ତ ଚାଲୁଛି, ସିଆଲଦା ପରେ ଏଇ 4 ଷ୍ଟେସନ କମ୍ପ୍ଲିଟ ହେଲେ ହାଓଡ଼ା ମଇଦାନ ଆସିକି କମ୍ପ୍ଲିଟ ହେବ, ଟନେଲ ପୁରା କମ୍ପ୍ଲିଟ ହେଇଯିବ। କେତେ ପ୍ରୋଜେକ୍ଟରେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି? ବର୍ତ୍ତମାନ ସୁଦ୍ଧା ହେଇଛି ଧରନ୍ତୁ 8,500 କୋଟି ଟଙ୍କା, ଆଉ ଟୋଟାଲ କମ୍ପ୍ଲିଟେସନ ପାଇଁ 10,000 ସମଥିଙ୍ଗ ଖର୍ଚ୍ଚ ହେବାର ଚାନ୍ସ ଅଛି, 8,500 ବର୍ତ୍ତମାନ। ଆପଣ ଦେଖୁଥିଲେ ଆମ ସହିତ ଡେପୁଟି ଚିଫ୍ ଇଞ୍ଜିନିୟରଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଏବଂ ଆସନ୍ତା 2024 ମାର୍ଚ୍ଚ ଭିତରେ ଏ ପୁରା ପ୍ରକଳ୍ପ ଶେଷ ହେବ ଏବଂ ବହୁତ ପ୍ରତୀକ୍ଷିତ ଯେଉଁଟାକି ଭାରତୀୟ ରେଳବାଇ ଦ୍ୱାରା ଏ ପ୍ରକଳ୍ପ କରାଯାଉଛି, ହୁଗୁଳି ନଦୀ ଭିତରେ ଏଣିକି ମେଟ୍ରୋ ଦୌଡ଼ିବ। କୋଲକାତାରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।